ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ମାର୍ଗଶିର ମାସ ଗୁରୁବାର ଦିନ ଧନ ଓ ଐଶ୍ୱର୍ଯ୍ୟର ଦେବୀ ମା ଲକ୍ଷ୍ମୀଙ୍କୁ ଆବାହନ ପୂର୍ବକ ଉତ୍କଳର ଘରେ ଘରେ ଚିତା ଓ ସଜା ହୁଏ ନୂଆ ମାଣ। ସମସ୍ତ ଓଡ଼ିଆବାସୀ ଉତ୍ପାଦିତ ଧାନକୁ ବର୍ଷଯାକ ସାଇତି ରଖି ଯେପରି ପରିବାରର ପ୍ରତିପୋଷଣ ସୁଚାରୁ ରୂପେ କରିପାରିବେ, ସେଥିପାଇଁ ଆଶୀର୍ବାଦ ଭିକ୍ଷା କରିଥାନ୍ତି ମା'ଙ୍କଠୁ। ପ୍ରତି ଓଡ଼ିଆଙ୍କ ସମୃଦ୍ଧ ସାମାଜିକ ଓ ଆଧ୍ୟାତ୍ମିକ ଚଳନୀର ନିଦର୍ଶନ ହେଉଛି ଏହି ମାଣବସା ଗୁରୁବାର ବା ମାର୍ଗଶିର ଗୁରୁବାର। ଶିଶିର ସ୍ନାତ ମାର୍ଗଶିର ମାସରେ ସୁନାର ଫସଲରେ କିଆରି ସବୁ ହସି ଉଠୁଥାଏ। ଫସଲ କଟା, ବୁହା, ଅମଳ ଓ ନୂଆ ଫସଲ ଆଦି ଚାଷୀକୂଳ ଆନନ୍ଦିତ ହୋଇଥାନ୍ତି। ନୂତନ ଶସ୍ୟ ସମ୍ଭାରରେ ଦେବୀ ଲକ୍ଷ୍ମୀଙ୍କର ଆରାଧନା ବାସ୍ତବିକ ଅଭିନନ୍ଦନୀୟ। ପ୍ରତି ଓଡ଼ିଆ ଘରର ଗୃହିଣୀମାନେ ଘର ଲିପା ପୋଛା କରି ପିଠଉ ପ୍ରସ୍ତୁତ ଚିତାରେ ଲକ୍ଷ୍ମୀପାଦ, ପଦ୍ମଫୁଲ, ଧାନଶିଖା ଆଜି କେତେ ଯେ କେତେ ରକମର ଆକର୍ଷଣୀୟ ଝୋଟି ପକାଇ ମା ଲକ୍ଷ୍ମୀଙ୍କୁ ନିଜ ନିଜ ଗୃହର ଧନ ଓ ଐଶ୍ୱର୍ଯ୍ୟ ବୃଦ୍ଧି କରିବା ନିମନ୍ତେ ସ୍ୱାଗତ ଜଣାଇଥାନ୍ତି। ଏହି ଗୁରୁବାରରେ ପାହାନ୍ତାରୁ ସ୍ନାନ ସାରି ପବିତ୍ର ମନରେ ଏହି ଲକ୍ଷ୍ମୀ ପୂଜାରେ ମନୋନିବେଶ କରିଥାନ୍ତି। ପ୍ରତିଟି ଘରେ ମାଣଗୁଡ଼ିକରେ ଧାନ, ଚାଉଳ, ବିରି, ଧାନମେଣ୍ଡା ପାଟ ବସ୍ତ୍ରରେ ଆବୃତ କରି ଆଖୁ, ମୂଳା, ଅଁଳା ଓ କଦଳୀ ଆଦିରେ ସଜ୍ଜିତ କରି ନାନା ରକମର ଫୁଲ ଦେଇ ମାଣକୁ ମା ଲକ୍ଷ୍ମୀ ରୂପରେ ପୂଜା କରିଥାନ୍ତି। ଧୂପ, ଦୀପ, ନୈବେଦ୍ୟ ଆଦି ଅର୍ପଣ କରି ଲକ୍ଷ୍ମୀ ମା'ଙ୍କ ପାଖରେ ଫଳ, ମୂଳ, କଦଳୀ, ଛେନା, ନଡ଼ିଆ, ଗୁଡ଼, କର୍ପୂର, ପଞ୍ଚାମୃତ ଦେଇ ପାଳଭୋଗ ଅର୍ପଣ କରାଯାଏ। ଏଥିସହିତ ବିଭିନ୍ନ ପ୍ରକାରର ପିଠାପଣା, ଚିତଉ, ଚକୁଳି, ମଣ୍ଡା, କ୍ଷୀରି, ତରଣ, ଖେଚୁଡ଼ି, ଡାଲମା, ଶାଗ, ଘାଣ୍ଟ, ସାକର ଆଦି ନାନାଦି ବ୍ୟଞ୍ଜନ ପ୍ରସ୍ତୁତ କରି ମଧ୍ୟାହ୍ନରେ ଶଙ୍କୁଡ଼ି ଭୋଗ ଲଗାଯାଇଥାଏ। ମାର୍ଗଶିର ମାସର ଶେଷ ଗୁରୁବାର ଦିନ ମଣ୍ଡାପିଠା ଓ କ୍ଷୀରି ଭୋଗ ଲଗାଇ ବ୍ରତ ଉଦଯାପନା କରାଯାଏ। ମାଣବସା ସହିତ କବି ବଳରାମ ଦାସଙ୍କର ଲିଖିତ ଲକ୍ଷ୍ମୀ ପୁରାଣର ସମ୍ପର୍କ ଅତି ନିବିଡ଼। ଏହି ପୁରାଣରେ ବର୍ଣ୍ଣିତ ବିଧିବିଧାନ ଅନୁସାରେ ମାଣବସାର ବିଧିବିଧାନ କରାଯାଇଥାଏ। ଏହି ପୁରାଣ ଅନୁସାରେ ଲକ୍ଷ୍ମୀ ଠାକୁରାଣୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଅନ୍ନଦାତ୍ରୀ। ଓଡ଼ିଆ ସଂସ୍କୃତି ଓ ଆଚାର ବିଚାରର ନିଖୁଣ ଚିତ୍ର ଏହି ଲକ୍ଷ୍ମୀ ପୁରାଣରେ ପ୍ରଦତ୍ତ। ଅସ୍ପୃଶ୍ୟତା ନିବାରଣ ଏହି ପୁରାଣର ମୁଖ୍ୟ କଥା। ନାରୀ ନିର୍ଯାତନା ଓ ଅବହେଳାରେ ପୁରୁଷର ମର୍ଯ୍ୟାଦା ହାନି ହୁଏ। ସମାଜ ନାରୀ ଜାତିର ଉତ୍ଥାନ ଦ୍ୱାରା ହିଁ ସମୃଦ୍ଧ ହୁଏ। ଓଡ଼ିଆ ସମାଜକୁ ଶହ ଶହ ବର୍ଷ ଧରି ପ୍ରଭାବିତ କରୁଥିବା ଏହି ଲକ୍ଷ୍ମୀ ପୁରାଣ ଓ ପର୍ବର ମହତ୍ତ୍ୱ ସର୍ବାଧିକ। ଜୟ ମା ଲକ୍ଷ୍ମୀ।